ଦେଶ ପାଇଁ ଅଶୁଭ କମ୍ ଅଛି, ଶୁଭ ବେଶୀ ଅଛି। ଚାଷ ଉପରେ ଚାଷର ଉନ୍ନତି ହେବ, ଚାଷ ପାଇଁ କିଛି କ୍ଷତି ହେବନି, ରାଜନୈତିକ ପରିବର୍ତ୍ତନ ହେବନି, ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏ ବର୍ଷରେ କୃଷି ଉତ୍ପାଦନ ଆଗୁଆ ହେବ, ବର୍ଷର ପ୍ରଥମାର୍ଦ୍ଧରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବଢ଼ି ଚାଲିବ, ଜନଜୀବନ ଅଶାନ୍ତବୋଧ କରିବେ, ରାଜ୍ୟ ଶାସନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାତ୍ର ଶାସନ ପରିଚାଳନାରେ ସମନ୍ୱୟ ନ ରହିବା ଫଳରେ ଅଗ୍ରଗତିଟିଏ ପଶେଇ ଯିବ। ଆଷାଢ଼ ଶ୍ରାବଣ ମାସରେ ଉତ୍ତର ପୂର୍ବ ଉପକୂଳରେ ଅତିବୃଷ୍ଟି ଓ ଝଡ଼ବାତ୍ୟା ଯୋଗ ରହିଛି। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ମେଷ ରାଶିରେ ଭଲ ଅଛି, ମିଥୁନ ରାଶିରେ ଶୁଭ ଅଛି, କନ୍ୟା ରାଶିରେ ଶୁଭ ଅଛି, ବିଛା ରାଶିରେ ଭଲ ଅଛି। ତୁଳପୂର୍ଣ୍ଣିରେ ମନ୍ଦିର ସମ୍ମୁଖରେ ପାଞ୍ଜି ପଢ଼ାଯାଏ ଏବଂ ଏଇଟା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଲାଗୁ ହୁଏ ନୂଆ ବର୍ଷ।